ଓ ଉତ୍ତର ଓଡ଼ିଶା ଉପରେ ବାତ୍ୟା ପରେ ବନ୍ୟା ଚୋଟ। କମୁଛି ନଦୀର ଜଳସ୍ତର, ହେଲେ ସାମ୍ନାକୁ ଆସୁଛି ଦୁର୍ଦ୍ଦଶାର ଚିତ୍ର। ସତର୍କତା ଓ ସରକାରୀ ତତ୍ପରତା ଜରୁରୀ, ନହେଲେ ହନ୍ତସନ୍ତ ହେବେ ଲୋକେ। ଲଗାତାର ଦ୍ୱିତୀୟ ଦିନ ଆକାଶ ମାର୍ଗରୁ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜରେ କଲେ ସ୍ଥିତି ଅନୁଧ୍ୟାନ। କିଏ ଦୈବର ଦାଉ, କେଇ ଘଣ୍ଟାର ଝଡ଼ ପବନ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ତ ଅନେକ କ୍ଷୟକ୍ଷତି କଲା। ବାତ୍ୟା ଯିବା ପରେ ଏବେ ଲୋକଙ୍କ ଉପରେ ପଡ଼ିଛି ବନ୍ୟାର କଷଣ। ପ୍ରବଳ ବର୍ଷା ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଭଦ୍ରକ ଜିଲ୍ଲା। ଜିଲ୍ଲାର ଶାଳନ୍ଦୀ, ନାଳିଆ, ରେବ ଓ କପାଳୀ ନଦୀରେ ଆସିଛି ବନ୍ୟା। ଆଜି ନଦୀରେ ଜଳସ୍ତର ସାମାନ୍ୟ କମିଛି, ତଥାପି ଭଦ୍ରକ, ଧାମନଗର ଓ ତିହିଡ଼ି ଏହି ତିନିଟି ବ୍ଲକର ବହୁ ଗାଁ ପାଣି ଘେରରେ ଅଛି। ବନ୍ୟା ପ୍ରଭାବିତ ଗାଁଗୁଡ଼ିକରୁ 15,000ରୁ ଅଧିକ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ସେପଟେ ବାସୁଦେବପୁର ବ୍ଲକର ବେତଡ଼ା ସୁଆଁ ମୁଖ୍ୟ ରାସ୍ତା ଉପରେ 5 ଫୁଟ ଉଚ୍ଚତାର ବନ୍ୟା ଜଳ ପ୍ରବାହିତ ହେଉଛି, ଫଳରେ 2ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବନ୍ୟା ପ୍ରଭାବରେ ଭଦ୍ରକ ଜିଲ୍ଲାର 1600ରୁ ଅଧିକ ରାସ୍ତା ଓ 140ଟିରୁ ଅଧିକ କଲଭର୍ଟ ନଷ୍ଟ ହୋଇଛି। ବାତ୍ୟା ଓ ବନ୍ୟାରେ ଭଦ୍ରକ ଜିଲ୍ଲାର 1243ଟି ଗାଁର 1420,000 ଲୋକ ପ୍ରଭାବିତ ହୋଇଛନ୍ତି। 1000 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ଜିଲ୍ଲାପାଳ କହିଛନ୍ତି ଶୀଘ୍ର କ୍ଷୟକ୍ଷତି ଆକଳନ କରାଯାଇ ସରକାରଙ୍କୁ ରିପୋର୍ଟ ଦିଆଯିବ। ତାଙ୍କ ଉପରେ ନିର୍ଭର ଆଉ ଯାହା କରିପାରିବେ ଆଉ। ଆମେ ଗରିବ ଲୋକ, ଖଟି ନ ଖାଇମୁ, ଆମେ ଚାଷ କରୁଥିଲୁ, ଚାଲିଗଲା ଆଉ ତାଙ୍କ ଉପରେ ନିର୍ଭର, ତାଙ୍କ ଉପରେ ସେ ଯାହା ଦୟା କରିବ ଆମକୁ ଆଉ। ଆମେ ଗରିବ ଲୋକ, ଖଟି ନ ଖାଇମୁ, ଆମେ ଚାଷ କରୁଥିଲୁ, ଚାଲିଗଲା। ପ୍ରଶାସନ କହିଛି, ସୂର୍ଯ୍ୟବଂଶୀ ସୁରଜ ମିନିଷ୍ଟର ନିଜେ ଆସିଛନ୍ତି ସ୍ପଟ ଉପରେ, ମିନିଷ୍ଟର ଦେଖିଛନ୍ତି। ମିନିଷ୍ଟର କହିଦେଇଛନ୍ତି କି ଯାହା ବି ଦରକାର ଅନ୍ନପାଳ ପଞ୍ଚାୟତରେ, ଯାହା କ୍ଷତିପୂରଣ ଦରକାର ତାକୁ ମହନ୍ତ ସରକାର ନିଶ୍ଚିତ ଭାବରେ ବଢ଼ିବେ। ଆଉ ଆପଣମାନଙ୍କ ସହିତ ଆମ ଭଦ୍ରକର ବିଧାୟକ, ଭଦ୍ରକର ସାଂସଦ, ଭଦ୍ରକର ମନ୍ତ୍ରୀ, ଆପଣମାନଙ୍କ ସହିତ ସାଧାରଣ ଲୋକଙ୍କ ସହିତ ଦିନ ରାତି ସବୁବେଳେ ଅଛନ୍ତି। ବର୍ତ୍ତମାନ ବିଶେଷ ଆମ ଜିଲ୍ଲାରେ ମୋଟାମୋଟି ମୁଁ କହିବାକୁ ଚାହିଁବି ଯେ ବିଶେଷ ଆମ ଜିଲ୍ଲାରେ ଏତେ ସମସ୍ୟା ନାହିଁ, କିନ୍ତୁ ଯେଉଁ ସମସ୍ୟା ଅଛି ତାର ଆମେ ସମାଧାନ କରୁଛୁ। ଲୋକମାନଙ୍କୁ ଆମେ ଏତିକି ଆଶ୍ୱାସନ ଦେବୁ ଯେ ପ୍ରଶାସନ ଆପଣମାନଙ୍କ ପାଇଁ ଦିନ ରାତି ଲାଗିଛି। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଜିଲ୍ଲାର ମନ୍ତ୍ରୀ, ଜିଲ୍ଲାର ସମସ୍ତ ବିଧାୟକ ସମସ୍ତେ ଲାଗିଛନ୍ତି କିଭଳି ଭାବରେ ଆପଣମାନଙ୍କୁ ସ୍ୱାଭାବିକ ଜୀବନକୁ ଫେରାଇ ଆଣିବେ। ବାଲେଶ୍ୱର ଜିଲ୍ଲାରେ ପ୍ରବାହିତ ବୁଢ଼ାବଳଙ୍କ ନଦୀରେ ବି ଜଳସ୍ତର କମୁଛି। ବାଲେଶ୍ୱର ଜିଲ୍ଲାରେ ଚଳିତ ବର୍ଷ 1,97,000 ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା, କିନ୍ତୁ ଅମଳର ଠିକ୍ ପୂର୍ବରୁ ଖରିଫ ଧାନ ପ୍ରାୟ ଉଜୁଡ଼ି ଯାଇଛି। ବାଲେଶ୍ୱର ସଦର ସମେତ ବସ୍ତା, ବାଲିଆପାଳ, ଭୋଗରାଇ, ବାହାନଗା ଆଦି ବ୍ଲକରେ ଶହ ଶହ ହେକ୍ଟର ଜମିରେ ପରିବା ଫସଲ ପାଣିରେ ବୁଡ଼ି ରହିଛି। ଏବେ ତ ଏଇ କରିଥିଲେ ଚାଷ ସବୁ ଚାଲିଗଲା, 14 ଗୁଣ୍ଠ ବିଲର 14,000 ଟଙ୍କା ଖର୍ଚ୍ଚ ହୋଇଥିଲା, ଗୋଟେ ପଇସା ମିଳିବା କଷ୍ଟକର ହୋଇଯିବ, କ'ଣ କରିବି ଆଉ। ମତାର ହାତ ଦେଇକି ବସିବା ଛଡ଼ା, ଛୁଆ ପିଲା ତ ମରିବା ଛଡ଼ା ଆଉ କିସ ଅଛି ଏ ଦୁନିଆରେ, ଆଉ କିଛି କରିପାରିବାନି। ପଇସା କିଛି ସାହାଯ୍ୟ କରୁନି, ଆମେ ଚାଷ କରିବୁ ନା କେର କରିବୁ ଚାଷଟା। ବାତ୍ୟା ଓ ବନ୍ୟା ପ୍ରଭାବିତ ଲୋକଙ୍କ ସୁରକ୍ଷା ସହ ରିଲିଫ ଓ ସହାୟତା ଯୋଗାଇବାରେ ତତ୍ପରତା ଦେଖାଉଛନ୍ତି ରାଜ୍ୟ ସରକାର। ଆଜି ଲଗାତାର ଦ୍ୱିତୀୟ ଦିନ ବାତ୍ୟା ଓ ବନ୍ୟା ପ୍ରଭାବିତ ଅଞ୍ଚଳରେ କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆକାଶ ମାର୍ଗରୁ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ଏରିଓଲ ସର୍ଭେ କରିଛନ୍ତି ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ। ତୁରନ୍ତ କ୍ଷୟକ୍ଷତି ଆକଳନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟା ସମୟରେ ଲୋକଙ୍କ ଜୀବନର ସୁରକ୍ଷା ପାଇଁ ସରକାର ସବୁ ପଦକ୍ଷେପ ନେଉଥିବା କହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ। ବାତ୍ୟା ପରବର୍ତ୍ତୀ ସଫଳ ମୁକାବିଲା ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ପାଇଁ ସବୁଥିରୁ ବଡ଼ ହୋଇଥାଏ, ଏବଂ ଆଜି ଆମେ ଆଲର୍ଟ ମଧ୍ୟ କରିଛୁ। ଆମର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଡିରେକ୍ସନ୍ ଯାଇଛି, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଆଲର୍ଟ କରାହେଇଛି ଯେ ବାତ୍ୟା ପ୍ରଭାବିତ ଅଞ୍ଚଳ ଗୁଡ଼ାକରେ ଆମର ଯେଉଁ ଝାଡ଼ା ବାନ୍ତି ବ୍ୟାପକାର ଥାଏ ତାକୁ ମେଡ଼ିସିନ୍ ମହଜୁଦ ରଖିବା, ତାପରେ ମେଡ଼ିକାଲର ଆମର ମୁଭେବୁଲ ଟିମ୍ ସେ ଗାଁକୁ ଗାଁ ବୁଲି ପରୀକ୍ଷା କରିବା, ନମୁନା ନେବା, ଏ କାର୍ଯ୍ୟକ୍ରମରେ ଲାଗିଛନ୍ତି। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ, ବାସୁଦେବପୁରରୁ ପ୍ରଶାନ୍ତ ଦାସ, ସୋରୁରୁ ଗାଧର ସାହୁ, ରେମୁଣାରୁ ଗୁରୁପ୍ରସାଦ ବାରିକ ଓ ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ତାପସ ଦାସଙ୍କ ସହ ସଞ୍ଜୟ ମାଳିକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।